ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିକାଶ, ଆପଣମାନଙ୍କୁ ମ୍ୟାଟ୍ରିକ୍ସରେ ସ୍ୱାଗତ ଜଣାଉଛି। ଆମେ ଆଗରୁ ମୁଁ କେତୋଟି ଭିଡ଼ିଓ ଅପଲୋଡ଼ କରିସାରିଛି। ଆଜି ମୁଁ ଗୋସାଗୁ ବିଷୟରେ ଆଲୋଚନା କରିବି, କିପରି ଗୋସାକୁ ଆମେ ସହଜ ଉପାୟରେ ବାହାର କରିବା ଖୁବ୍ କମ୍ ଶୀଘ୍ରରେ, ତାହା ମୁଁ ଏବେ ଆଲୋଚନା କରିବି। ଗୋସାକୁ ଯାହାର ଏସ୍ ସେପ୍, ହାଇଏଷ୍ଟ କମନ୍ ଫ୍ୟାକ୍ଟର, କିପରି ଆମେ ଗୋସାକୁ ବାହାର କରିବା। ଦେଖ, ଗୋଟେ ସଂଖ୍ୟା ନେଉଛି ମନେ କ'ଣ 3, 6, 9। 3, 6, 9ର ଏବେ ଗୋସାକୁ ବାହାର କରିବି। 3, 6, 9ରେ ଗୋସାକୁ ହେଲା 3। ତୁମେ ଜାଣିଛ ଗୋସାକୁ 3 ଏହା କିପରି ବାହାରିଲା ଜାଣିଛ? ତେବେ ମୁଁ ଏହା କିପରି 3 ବାହାରିଲା ତାହା ଦେଖ କହୁଛି। ଗୋସାକୁ ଗୋସାକୁ ହେଲେ ତା'ର ଗୁଣନିକ, ଗୋସାକୁ ଗରିଷ୍ଠ ସାଧାରଣ ଗୁଣିକ, ଆମେ ତା'ର ଗୁଣନିକ ଲେଖିବା। 3ର ଗୁଣନିକ କ'ଣ? 1, 3। ଗୁଣନିକ କହିଲେ କ'ଣ? ଯାହାଦ୍ୱାରା ଆମେ ଭାଗ କରିବା, ସେ ସଂଖ୍ୟାକୁ ଆମେ ଭାଗ କରିବା, ତାହେଲେ ତା'ର ଗୁଣନିକ। 6ର ଗୁଣନିକ ସେପରି 1 ଦ୍ୱାରା ଭାଗ କରିପାରିବା, 2 ଦ୍ୱାରା ଓ 3 ଦ୍ୱାରା, 6 ଦ୍ୱାରା ମଧ୍ୟ ପାରିବା। ତାପରେ ଦେଖ, 9କୁ 1, 3 ଓ 9 ଦ୍ୱାରା ଏପରି ବାହାର କରିବା। ତାପରେ ଦେଖ, ଗରିଷ୍ଠ ସାଧାରଣ ଗୁଣନିୟକ ବୋଲେ ଏଠି ସବୁଥିରୁ ବଡ଼ ଗୁଣନିୟକ କେଉଁଟା ତା'ର ବୃହତ୍ତମ ଗୁଣନିୟକ ଅଟେ ତାହା ଆମେ କରିବେ। ବରିଷ୍ଠ ସାଧାରଣ, ସାଧାରଣ ବୋଲେ ଯେଉଁଠି 3ଟି ଥିବ, 3ରେ ଯଦି 3 ଅଛି, 6ର ଗୁଣନିୟକ ମଧ୍ୟ 3 ଅଟେ, 9ର ଗୁଣନିୟକ 3 ଅଟେ। ଦେଖ, ତେବେ 3 ହେଲା କ'ଣ? ଗୋସାଗୁ। ଏଠି କ'ଣ ହେଲା? 3 ହେଲା ଆମର ଗୋସା। ଏବେ ଦେଖ, ମୁଁ ଟାଇପ୍ 1 ଦୁଇ ଟାଇପ୍ର ବାହାର କରିବା ଗୋସାକୁ, ଟାଇପ୍ 1 ଓ ଟାଇପ୍ 2 ଦୁଇ ପ୍ରକାର ଆମେ ବାହାର କରିପାରିବା, ତାହା ମୁଁ ବି ସେ ଠିକ୍ ଯାହାକୁ ଯେଉଁଟା ସହଜ ଲାଗୁଛି ସେ ଉପାୟରେ ବାହାର କରିପାରିବ। ଆମେ କିପରି ଶୀଘ୍ର ଗୋଟେ ସଂଖ୍ୟା ନେଲେ 2, 4, 6 ଓ 8 ନେଲି ଓ 12, ଆଚ୍ଛା 5ଟି ସଂଖ୍ୟା ନେଲା, ତାର ଏବେ କ'ଣ ଗୋସାକୁ ବାହାର କରିବାର ଅଛି, ଗୋସାକୁ କେତେ ନିର୍ଣ୍ଣୟ କରିବାର ଅଛି, ଯାହାକୁ ଯେଉଁ ଉପାୟ ସହଜ ଲାଗୁଛି ସେଇଟା ଅବଲମ୍ବନ କରିକି ବାହାର କରିପାର। ଏବେ ଦେଖ, 12, 8, 4, 6 ମଧ୍ୟରେ ସବୁଠୁ ସାନ, ସାନ ସଂଖ୍ୟା କିଏ? 2। ତାର 2କୁ ଦେଖ, ସମସ୍ତ ସଂଖ୍ୟାରେ ଭାଗ କରିବା, ଯେ 2 ଯଦି 4 ଦ୍ୱାରା ଭାଗ ହେଉଛି, 2 2 4, 2 3 6, 2 4 8, 2 12। ତେବେ ଯଦି 2ଟି ସମସ୍ତ ସଂଖ୍ୟାରେ ଭାଗ ହେଉଛି, ତେବେ କ'ଣ? 2 ହେଲା ସଂଖ୍ୟାର ଗୋସାଗୁ। ଯେଉଁ କ୍ଷୁଦ୍ର ସଂଖ୍ୟା ସମସ୍ତ ସଂଖ୍ୟା ଦ୍ୱାରା ଭାଗ ହୋଇଯାଉଛି, ତେବେ ତାର କ'ଣ? ତାର ଗୋସାଗୁ। ଏବେ 2 ହେଲା କ'ଣ? ଆଉ ଗୋଟେ ସଂଖ୍ୟା ନେଉଛି 12, 24, 72। ଏଠି ଦେଖ, କ୍ଷୁଦ୍ରତମ ସଂଖ୍ୟା କେଉଁଟା ଅଟେ? 12, 24, 72 କେତେ? 12 ହେଲା କ'ଣ? କ୍ଷୁଦ୍ରତମ ସଂଖ୍ୟା। ତେବେ 12କୁ 24 ହରଣ କରିବା, 2, 12, 72। ତେବେ 12 ମଧ୍ୟ ଆମର କ'ଣ ହରଣ ହୋଇଗଲେ, ତା'ର କ'ଣ 12ର ଗୁଣିତକ 24 ଅଟେ, 72 ଅଟେ, ତେବେ ସେ 12 ଅଟେ କ'ଣ? ଆମର ଗୋସାଗୁ। ଏଇଟା କ'ଣ ଗୁଣିତକ? ଯଦି 2ଟି ଉପରେ ତା'ର ବଡ଼ ସଂଖ୍ୟା ସବୁ ଗୁଣିତକ କୁହାଯାଏ। ଏଠି ଟାଇପ୍ 2 ଦେଖ, ଟାଇପ୍ 2ରେ ଆମର ଏଗୁଡ଼ି କରିବା 9, 15, 27। ଏଠି ଦେଖ, କ୍ଷୁଦ୍ରତମ ସଂଖ୍ୟା, ଯେଉଁ କ୍ଷୁଦ୍ରତମ ସଂଖ୍ୟା 9 ଅଛି, ଏଠି ଭାଗ ହେଉନି, ଭାଗ ହେଉଛି କି? 15 ଦ୍ୱାରା ଭାଗ ହେଉନି କି 27 ଦ୍ୱାରା ତ ଭାଗ ହୋଇଯାଉଛି। ତେଣୁ କ'ଣ କରିବା? ଆମେ କ୍ଷୁଦ୍ରତମ ନେଇଯିବା, କ୍ଷୁଦ୍ରତମ ସଂଖ୍ୟା ଦେଖ 9, ତା'ର କ'ଣ ଲେଖିବା? ତା'ର ଗୁଣନିୟକ, ଯେଉଁଟା ଯାହାଦ୍ୱାରା ଭାଗ ହୋଇପାରିବ, 1 ଦ୍ୱାରା ହେଉଛି, 3 ଦ୍ୱାରା ହେଉଛି, 9 ଦ୍ୱାରା। ତେବେ ଦେଖିବା ତା'ର ବୃହତ୍ତମ ଗୁଣନିୟକ, 9 ତ ଭାଗ ହେଉନି, 3 ଦେଖ, 3କୁ ହରଣ କରିବା, 3କୁ ଆମେ ହରଣ କରିବା 27 ଦ୍ୱାରା, 27 ଦ୍ୱାରା ହରଣ କରିବା କ'ଣ ଭାଗ ହେଉଛି? 9, 3, 27, 3 15 ଦ୍ୱାରା କେତେ? 3 5 15। ତେବେ 3 ହେଲା କ'ଣ? ଆମେ 27 ଦ୍ୱାରା ମଧ୍ୟ ଛିଡ଼ୁଛି, 15 ଦ୍ୱାରା, 9ର ତ ଆଗରୁ ଗୋଟେ ଭାଗ ହୋଇଛି। ତେବେ ଗୋସାଉ କେତେ ହେଲା? ଆମର 3। ଗୋସାଉ କେତେ? 3। ତେଣୁ ଆମେ ସେପରି ଆଉ ଗୋଟେ ଉଦାହରଣ ନେଇକି ତୁମକୁ ବୁଝାଉଛି। ଦେଖ, 30, 36 ଆଉ ଗୋଟେ ସଂଖ୍ୟା ନେଉ ଆମମାନଙ୍କର 45, ଆଉ ଗୋଟେ ହେଲା 135। ଏହାର ଗୋସାଗୁ କେତେ, କିପରି ନିର୍ଣ୍ଣୟ କରିବା? ଦେଖ, ବଡ଼ ସଂଖ୍ୟା ଗୋଟେ ବଡ଼ ସଂଖ୍ୟା ଅଛି, ତେଣୁ ଏଠି ଆମେ ଦେଖ ସବୁଠୁ କ୍ଷୁଦ୍ରତମ ସଂଖ୍ୟାକୁ ନେବା, 135, 45, 36 ଓ 30 ମଧ୍ୟରେ 30 ହେଲା ସବୁଠୁ କ୍ଷୁଦ୍ରତମ ସଂଖ୍ୟା। ଏବେ ଆମେ କ'ଣ କରିବା? କ୍ଷୁଦ୍ରତମ ସଂଖ୍ୟାର ଗୁଣନିୟକ, ଯେଉଁଟା ଛୋଟ ସଂଖ୍ୟା, ସେ ଛୋଟ ସଂଖ୍ୟାର ଆମେ ଗୁଣନିୟକ ଗୁଡ଼ିକୁ ଲେଖିଦେବା। 1 ହେଲା, 2, 3 ଯାହାଦ୍ୱାରା ଭାଗ ହୋଇପାରୁଛି, 1 ଦ୍ୱାରା ତ ଭାଗ ହେଉଛି ଅଲରେଡ଼ି, 2 ଦ୍ୱାରା 15, 2 ଗୁଣେ 30 କେତେ? 3 10 30, 530 ଆମେ ଭାଗ କରିପାରୁଛୁ 30କୁ। ତା'ପରେ 6 5 30, ଯାହା ଯାହାଦ୍ୱାରା ଭାଗ କରିବା
ସେଗୁଡ଼ିକ କ'ଣ ତା'ର ଗୁଣନୀୟକ। ଦଶ ଦ୍ୱାରା ଭାଗ କରିପାରୁଛେ ବୋଲେ ଦଶ ହେଲା ଗୁଣନୀୟକ, ପନ୍ଦର ହେଲା ଗୁଣନୀୟକ ଓ ତିରିଶ ହେଲା ଗୁଣନୀୟକ। ତାପରେ ଦେଖ ଯେଉଁ ବୃହତ୍ତମ ସଂଖ୍ୟା ଆଗପଟ ତ ଛାଡ଼ିଦେଲେ ସେଇଟା ଆମର ହେବନି, ଆଗପଟ ଯେଉଁ ବୃହତ୍ତମ ସଂଖ୍ୟା ସମସ୍ତ ସଂଖ୍ୟାରେ ଭାଗ ହୋଇପାରୁଛି, ବୃହତ୍ତମ ବୋଲେ ଦେଖ ପନ୍ଦର ହେବ ଦଶ ହେବନି ଛଅ ହେବନି ତିନି ହେଉଛି, ତିନି ଏକଶହ ପଇଁତିରିଶ ଦ୍ୱାରା ଭାଗ ହେଉଛି, ପଇଁଚାଳିଶ ଦ୍ୱାରା ଭାଗ ହେଉଛି ଏବଂ ଛତିଶ ଦ୍ୱାରା ଓ ତିରିଶ ଦ୍ୱାରା। ତେବେ କ'ଣ ଗସାଉ କେତେ ହେଲା ଆମର ତିନି। ଯେଉଁ ବୃହତ୍ତମ ଗୁଣନୀୟକଟା ସବୁ ସଂଖ୍ୟାରେ ଭାଗ ହୋଇପାରୁଛି ସେ ହେବ କ'ଣ ଗସାଗୁ, ଗସାଉ କେତେ ହେଲା ଏଠି ତିନି। ତାପରେ ଆଉ ଗୋଟେ ଦେଖ ସଂଖ୍ୟା ଦେଖ ବଡ଼ ସଂଖ୍ୟାଟି ନେଉଛି ମୁଁ ଏବେ ଏକଶହ ଆଠ, ଏକଶହ ଅଠାଅଶୀ ଦୁଇ, ଆଉ ଗୋଟେ ନେଲି ତିନିଶହ ଷାଠିଏ, ତିନିଟି ସଂଖ୍ୟା ନେଲି। ଏବେ ଦେଖ କେଉଁଟା ହେଉଛି ଯେ ଦେଖିବା ଏକଶହ ଆଠ, ଦୁଇଶହ ଅଠାଅଶୀ ଓ ତିନିଶହ ଷାଠିଏ ମଧ୍ୟରେ କେଉଁଟା ହେଉଛି ଆମର ଠିକ୍ ଅଛି। ଦେଖ ଛୋଟ ସଂଖ୍ୟା ଲେଖିଦେଲି ଏକଶହ ଆଠ, ଏବେ ଏକଶହ ଆଠ ଆମେ ତା'ର କ'ଣ ଲେଖିବି ତା'ର ଗୁଣନୀୟକ କାହାକୁ ତା'ର ଭାଗ ହେଉଛି ଦେଖ ଏକ ଦୁଇ ତିନି ଚାରି ଛଅ ନଅ ବାର ଅଠର ଚଉବନ ଏକଶହ ଆଠ, ଏକଶହ ଆଠ ନ ଲେଖିଲେ ମଧ୍ୟ ଚଳିବ ହେଲା, ଯଦି ଏକଶହ ଆଠ ତ ଭାଗ ହୋଇଥାନ୍ତା ଆମର ଟାଇପ୍ ୱାନ୍ରେ ଯାଇଥାନ୍ତା। ଦେଖ ଆମେ ବୃହତ୍ତମ ସଂଖ୍ୟା ଦେଖିବା କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ତାହା ଭାଗ ହୋଇପାରୁଛି, ଚଉବନ ଦ୍ୱାରା ହେଉଛି କି ନାହିଁ, ବଡ଼ରୁ ସାନକୁ ଆସିବା ହେଲା। ବଡ଼ରୁ ଆମେ ସବୁବେଳେ ମନେ ରଖ ବଡ଼ ସଂଖ୍ୟା ପ୍ରଥମେ ଦେଖିବା ନହେଲେ ତା ଦ୍ୱିତୀୟ ବଡ଼ ତୃତୀୟ ବଡ଼ ଦେଖିବା। ଅଠର ଉଣେଇ ବାର, ବାର ଦ୍ୱାରା ଦେଖ ହରଣ କର, ବାର ଦ୍ୱାରା ହରଣ କରିବା ଆମେ ବାରକୁ ତିନିଶହ ଅଠର, ବାର ତିନି ଛତିଶ ତିରିଶ ହଜାର ଅଛି, ବାରକୁ ଅଠେଇଶ ଅଠାଅଶୀ ମଧ୍ୟ ହରଣ ହେଉଛି, ବାର ଅଷ୍ଟା ବାର ନୂଆ ଏକଶହ ଆଠ ପୁରା ହରଣ ହେଉଛି, ବାରଟି ହରଣ ହେଲା ତେବେ ଗସାଉ କେତେ ହେଲା, ତେବେ ହେଲା ବାର, ଗସାଉ କେତେ ହେଲା ଆମର ବାର। ଏହିପରି ଭାବରେ କ'ଣ ଆମେ ଗସାକୁ ନିର୍ଣ୍ଣୟ କରିପାରିବା। ଯଦି ଭିଡ଼ିଓଟି ଆମର ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଆଉ ଆମର ଭିଡ଼ିଓ ଗୁଡ଼ିକ ଚାଲୁ ରହିବ। ଧନ୍ୟବାଦ।